Hallelujah. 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 Praise the Lord. Hallelujah. Hallelujah. Praise the Lord. Praise the Lord. Hallelujah. Hallelujah. Volume ठीक ଅଛି ତ ଏବେ ହେଲା ଆପଣ ଦୁଃଖିତ କି ନାଇଁ ତ ହାଲେଲୁୟା ପ୍ରଭୁ କି କାଁ ହଉଛି ଆଜ୍ଞା ଦେଖନ୍ତୁ ଟିକେ ପଇସା ନେବେ ଟି Praise the Lord. Praise the Lord. ଆପଣ ମାନଙ୍କୁ ଖରାପ ଲାଗୁଥିବ ବାକ୍ୟଟା ଖରାପ ନୁହେଁ ତେଣୁ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ ସାଉଣ୍ଡ ଟିକେ ଠିକ୍ କରନ୍ତୁ Hallelujah. Praise the Lord. Hallelujah. ଧନ୍ୟବାଦ ଆଜ୍ଞା ଆପଣ ଛୁଅନ୍ତୁ ନାହିଁ ବସି ଯାଆନ୍ତୁ Thank you. ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ କଣ୍ଟାବାଞ୍ଜି ପାଷ୍ଟରେଟ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା 3 ଦିବସୀୟ ଉଦ୍ଦୀପନା ସଭା ତଥା ବାର୍ଷିକ ସଭାରେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ପରିବେଷଣ କରିବା ପାଇଁ ପାଇଥିବା ଅନନ୍ୟ ଅବକାଶ ନିମନ୍ତେ ସର୍ବପ୍ରଥମେ ମୁଁ ପିତା ପରମେଶ୍ୱରଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁ କରୁ ଆମମାନଙ୍କ ଅତି ପ୍ରିୟ ସମ୍ବଲପୁର ଧର୍ମାଞ୍ଚଳର ସମ୍ପାଦକ ମହାଶୟଙ୍କ କତିରେ ମୁଁ ବହୁତ ବହୁତ ଆଭାରୀ ବ୍ୟକ୍ତ କରୁଅଛି ତଥା ମଞ୍ଚାସୀନ ପ୍ରଭୁଙ୍କ ବିଶିଷ୍ଟ ସଦ୍ଭକ୍ତମାନଙ୍କୁ ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟଙ୍କୁ ପାଷ୍ଟରେଟ୍ କମିଟିର ସମ୍ପାଦକ ଆଜ୍ଞାଙ୍କୁ ପୁଣି ଟିଟଲାଗଡ଼ ପ୍ରଭୁଙ୍କ ଦାସ ଆସୁଛନ୍ତି ତାଙ୍କୁ ପୁଣି ପ୍ରଭୁଙ୍କ ଦାସଙ୍କୁ ପୁଣି ଯେତେ ଆପଣମାନେ ଅଛନ୍ତି ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଅନେକ ଅନେକ ନମସ୍କାର ନମସ୍କାର ଆଚ୍ଛା ହଉ ବଢ଼ିଆ ଗୋଟେ ମିନିଟ୍ ଆମେ ଚକ୍ଷୁ ବନ୍ଦ କରିବା ଆମେ ବହୁତ ବିଳମ୍ବରେ ଚାଲୁଛୁ ପରମେଶ୍ୱରକୁ କହିବା ପ୍ରଭୁ ତୁମେ ମୋତେ ଆଣିଛ ଏହି ସ୍ଥାନକୁ ମୋତେ ଶୁଣିବାର ମନ ଦିଅ ପ୍ରଭୁ ମୋର ଚିତ୍ତକୁ ତୁମେ ସମ୍ପୂର୍ଣ୍ଣ ଆପଣା ନିୟନ୍ତ୍ରଣରେ ନିଅ ତୁମ୍ଭର ଶୁଣିବା ପାଇଁ ମୋତେ କୃପା କର ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ ଧନ୍ୟବାଦ ଦେଉଅଛି ସୁନ୍ଦର ଅବକାଶ ନିମନ୍ତେ ଆମ୍ଭେମାନେ କୌଣସି ପ୍ରକାର ଯୋଗ୍ୟ ନୁହଁ ତୁମ୍ଭ ନିକଟବର୍ତ୍ତୀ ହେବାର ଏହା ତୁମ୍ଭ ବିବିଧ ଦୟା ଅଟେ ପ୍ରଭୁ ତୁମ ନାମର ସମସ୍ତ ବିଷୟ ପାଇଁ ଆମେ ତୁମ ନାମକୁ ଧନ୍ୟବାଦ କରୁଛୁ ଆଜିର ବାକ୍ୟର ସେବାକୁ ତୁମ ହସ୍ତରେ ଅର୍ପଣ କରୁଅଛି ତୁମ୍ଭେ ଦୟା ବହି ଆମ ପ୍ରତ୍ୟେକଙ୍କ ସହିତ କଥା ସମସ୍ତ ବିଶୃଙ୍ଖଳାର ଆତ୍ମାକୁ ଦୂର କର ପ୍ରଭୁ এই পরিবেশ ତୁମ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବ তুমি কথা କହିବାକୁ ଯାଉଛ ଆମେ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ କରୁଛି ଆମେନ୍ ପ୍ରଭୁଙ୍କ ନାମରେ ମହିମା ହଉ ଆସନ୍ତୁ ଆମେମାନେ ପଢ଼ିବା ଯେଉଁ ଶାସ୍ତ୍ରାଂଶଟି ନିରୂପଣ କରାଯାଇଅଛି ଆପଣମାନେ ପାଇବେ ଗୀତ ସଂହିତା ତହିଁର 46 ଅଧ୍ୟାୟ ତହିଁର 10 ପଦ ପ୍ରଥମ ଧାଡ଼ି ଯଦି କେହି ଅଛନ୍ତି ଉଚ୍ଚ ସ୍ୱରରେ ପଢ଼ି ସାହାଯ୍ୟ କରିବା ହେବେ
ଏଠାରେ ଏପରି ଲେଖାଯାଏ, କ୍ଷାନ୍ତ ହୁଅ ଆମ୍ଭେ ଯେ ପରମେଶ୍ୱର ଅଟୁ ଏହା ତୁମ୍ଭେ ଜାଣ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଜୀବନ ଯାତ୍ରାରେ ଆଗକୁ ବଢୁ ବଢୁ ଚାଲୁ ଚାଲୁ ବିଭିନ୍ନ ପ୍ରକାର ପରିସ୍ଥିତି ଆମମାନଙ୍କୁ ସାମ୍ନା କରିବାକୁ ହୁଏ। ବହୁତ ଭଲ ଆପଣମାନେ ଶୁଣୁଛନ୍ତି, ମୁଁ ବହୁତ ଧନ୍ୟବାଦୀ ଅଟେ। ଏହାକୁ ଦୟାକରି ବଜାୟ ରଖିବା ବିଶେଷରେ। କେତେବେଳେ ଉତ୍ଥାନ ଆସେ, କେତେବେଳେ ପତନ ଆସେ, କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ଅନ୍ଧକାର ପରି ପରିସ୍ଥିତି ଆମମାନଙ୍କୁ ଫେସ୍ କରିବାକୁ ପଡେ। କିନ୍ତୁ ଯେଉଁ ବ୍ୟକ୍ତି এই শব্দକୁ ବୁଝିପାରିଅଛି, ସୁସ୍ଥିରତା ହୋଇ ରହିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ ବ୍ୟକ୍ତି କେବେ କୌଣସି ପ୍ରତିକୂଳ ପରିସ୍ଥିତି ଆସିବା ବେଳେ ବିଚଳିତ ହେବେ ନାହିଁ। ଜୀବନର ଏହା ଏକ ପ୍ରମୁଖ ଶିକ୍ଷା ହେଉ, I have to be still in all circumstances. ପ୍ରତିଟି ପରିସ୍ଥିତିରେ ମୋତେ ସୁସ୍ଥିର ହୋଇ ରହିବାର ଅଛି। ପ୍ରଭୁଙ୍କ ଲୋକମାନେ, ଏହା ବହୁତ ସାଧାରଣ ମନେ ହେଉଥିବ। ଗୋଟିଏ ସାଧାରଣ କଥା ମୁଁ ଆପଣମାନଙ୍କୁ କହିବି, ଝଗଡ଼ା କେତେବେଳେ ହୁଏ? ଘରର କଥା ଯଦି ଦେଖିବା, କୌଣସି କାରଣବଶତଃ ସ୍ତ୍ରୀ ମନେକର ରାଗିଗଲେ ଆଦମ ଭାଇନାଙ୍କ ଉପରେ, ତେବେ ଆଦମ ଭାଇନା ତତ୍କ୍ଷଣାତ୍ ଯଦି ଉତ୍ତର ଦେବେ, ଆମେ ତହିଁରୁ ଜାଣିପାରିବା ସେ ବ୍ୟକ୍ତି ଜଣକ ସୁସ୍ଥିର ଅବସ୍ଥାରେ ନାହାନ୍ତି। ତୁ ମତେ କହିଦେବୁ, ତୁ କଣ ଭାବୁଛୁ କିଲୋ? এই শব্দ କେତେବେଳେ ବାହାରେ? ଏକ ସୁସ୍ଥିର ମନରେ ରହିବା ବ୍ୟକ୍ତି କେବେ ଏପରି କହିପାରିବେ କି? ନାହିଁ। ପ୍ରଭୁଙ୍କ ଲୋକମାନେ, ଏହା ବହୁତ ସାଧାରଣ କଥା ମୁଁ କହିଲି। ଜୀବନରେ ଯାଉ ଯାଉ ଚାଲୁ ଚାଲୁ ବହୁତ ଦୁଃଖକୁ ଦେଖିବାକୁ ପଡେ। ଆଉ ମନେ ରଖନ୍ତୁ, ଏକ ବ୍ୟକ୍ତି ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ଉତ୍ତାରେ ତାର ଜୀବନ ଯେ ସବୁବେଳେ ସୁଖରେ ଭରିଯିବ ସେପରି ନୁହେଁ। ଏହା ବୁଝିବାକୁ ପଡିବ। ପ୍ରଭୁ ଯୀଶୁ ନିଜେ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଜଗତରେ ଆନନ୍ଦ ହିଁ ଆନନ୍ଦ ଅଛି କି? ଏହା କହିଲେ କି? ନାହିଁ। ଏଣୁ ଲାଇଫକୁ ପ୍ରଥମେ ଆମେମାନେ ବୁଝିବା ଦରକାର। ପାଉଲ ମଧ୍ୟ ସେ କଥା କହନ୍ତି, ଅନେକ କ୍ଲେଶ ଦେଇ ଆମ୍ଭମାନଙ୍କୁ ଯିବାକୁ ପଡିବ। ଏଥିରୁ ଆମେ ବଞ୍ଚିତ ହୋଇପାରିବା ନାହିଁ। ହେଲେ କଥା ହେଉଛି, ସେ କ୍ଲେଶ ଆସିଲା ବେଳକୁ ସେ କ୍ଲେଶ ମତେ ବିଚଳିତ କରିଦେଉନାହିଁ ତ? ଏହା ହେଉଛି ପଏଣ୍ଟ। ପ୍ରତ୍ୟେକଙ୍କ ଜୀବନରେ ଦୁଃଖ ଆସିବ, ମନେ ରଖିବେ। ପ୍ରତ୍ୟେକଙ୍କ ଜୀବନରେ କଷ୍ଟ ଆସିବ, ପ୍ରତ୍ୟେକଙ୍କ ଜୀବନରେ ରୋଗ ଆସିବ, ଅଭାବନୀୟ ପରିସ୍ଥିତି ଆସିବ, ବିଚଳିତ କରିଦେଲା ପରି ପରିସ୍ଥିତି ଆସିବ। କିନ୍ତୁ ସେ ପରିସ୍ଥିତି ଦ୍ୱାରା ମୁଁ ବିଚଳିତ ହେଉଛି ଅଥବା ସୁସ୍ଥିର ଆରାମ ବିନ୍ଦାସରେ ରହୁଛି? ଏହା ହେଉଛି ପ୍ରଶ୍ନ। ସବୁବେଳେ କାମନେସରେ ରହିବା ନିତାନ୍ତ ଦରକାର ଅଛି। ମତେ କୁହନ୍ତୁ, ଆମେମାନେ କେତେ ଦିନ ରହିବା କି ଧରା ପୃଷ୍ଠରେ? ବହୁତ ସ୍ୱଳ୍ପ ସମୟ। ତୁମମାନଙ୍କ ଜୀବନ କଣ? ଯାକବ ଲେଖନ୍ତି, କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇଯାଏ ଯେଉଁ ବାଷ୍ପ। ଆମେମାନେ ବାଷ୍ପ ତୁଲ୍ୟ ଅଛୁ। ଏଇ ଅଛି, ଏଇ ନାହିଁ ଜୀବନ। ତ ସ୍ୱଳ୍ପ ଜୀବନକୁ ଆମେମାନେ କିପରି ଭଲରେ ବିତାଇ ପାରିବା, ତାହା ଆମର ଧ୍ୟାନ ହେଉ। କେହି ମନେକର ମତେ କିଛି କହିଦେଲେ, ମାନେ ମୁଁ ମଧ୍ୟ ତାଙ୍କୁ କହିଦେବି, ତ ସେପରି ଯୁଦ୍ଧ କେବେ ବିରାମ ନେବ ନାହିଁ। ଯୁଦ୍ଧଟା ଚାଲିଥିବ। ଦେଖନ୍ତୁ ଇଣ୍ଡିଆ ପାକିସ୍ତାନ, ତତେ ଦେଖିଛୁ ନା ମୁଁ ତତେ ଦେଖିଛି। ହଉ, ଖ୍ରୀଷ୍ଟିଆନ ଜୀବନ ଇଣ୍ଡିଆ ପାକିସ୍ତାନ ପରି ନୁହଁ। ଖ୍ରୀଷ୍ଟିଆନ ଜୀବନ ଖ୍ରୀଷ୍ଟଙ୍କ ପରି ଅଟେ। ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କର ଜିହ୍ବା ଅଛି। ଯୀଶୁଙ୍କର ମଧ୍ୟ ଜିହ୍ବା ଥିଲା। ଯୀଶୁ
ଯୀଶୁଙ୍କୁ ଲୋକମାନେ ନିନ୍ଦା କରିବା ବେଳେ ଯୀଶୁ ବିଚଳିତ ହେଉ ନଥିଲେ। ଯୀଶୁଙ୍କୁ ମାରିବା ବେଳେ ଯୀଶୁ ବିଚଳିତ ହେଉ ନଥିଲେ। ଯୀଶୁଙ୍କୁ ବଦନାମ କରିବା ବେଳେ ସେ ଅସ୍ଥିର ହୋଇ ଖରାପ ବ୍ୟବହାର କରୁନଥିଲେ। ତାହାଠାରୁ ଆମେ ଶିଖିବା ଦରକାର ଜୀବନରେ ସର୍ବଦା ସୁସ୍ଥିର ହୋଇ ରହି ହୁଏ। କଥା ହେଉଛି ମୁଁ କିପରି ରହୁଛି। Be still and know that I am God. ପ୍ରଥମ କଥା ମୁଁ ପଦେ କହି ଆଗକୁ ବଢିନି। ସୁସ୍ଥିରତାକୁ ଆପଣାନ୍ତୁ। ମନେକର ରୋଗ ହେଇଗଲା ଆପଣଙ୍କୁ, don't be panic, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆମକୁ ରୋଗ ନେଲେ କାହାକୁ ରୋଗ ହବ? ଗୋସାଇ ବାପାଙ୍କର ଦାନ ହେବ। ଆପଣଙ୍କୁ ରୋଗ ହେଲେ କିଛି ବଡ଼ କଥା ନାହିଁ। ଜିହୋଭା ରାଫା still there in the throne. ଆଜି ମଧ୍ୟ ଜିହୋଭା ରାଫା ଅଛନ୍ତି। କଣ ବଡ଼ ବିଷୟ ଗଲା ରୋଗ ହେଲେ? କଣ ହେଇଗଲା? କାହାକୁ ରୋଗ ହେଇନି? ଆୟୁବକୁ ହେଇନି, ନା ପାଉଲଙ୍କୁ ହେଇନି, ନା ପିତରର ମା ଶାଶୁମାକୁ ହେଇନି, କାହାକୁ ହେଇନାହିଁ। ମତେ ବି ହେଲା ଠିକ ଅଛି, ଫାଇନ୍, କିଛି ବଡ଼ କଥା ନାହିଁ। ବି ଷ୍ଟିଲ୍, ସୁସ୍ଥିର ରହିବା ଶିଖନ୍ତୁ। ଅଭାବ ମନେକର ହେଇଗଲା, କିଛି ଗୋଟେ ମିଳିଲା ନାହିଁ ଆପଣଙ୍କୁ, କିଛି ଗୋଟେ ପାଇଲେ ନାହିଁ, ତ କଣ ବଡ଼ କଥା ହେଇଗଲା? ଲାଜାରକୁ କଣ ମିଳିଥିଲା ଦୁନିଆରେ ଯେତେବେଳେ ସେ ଥିଲେ? ଟିକେ ପଚାରନ୍ତୁ। ଗୋଟିଏ ମାସର ଦରମା ନ ମିଳିଲେ ମୁଣ୍ଡ ବାଉଳା କାଉଳା କଣ ହେଇଯାଏ? କାହିଁକି? ମତେ କୁହନ୍ତୁ ତ, ଲାଜାରକୁ କଣ ଥିଲା? ଆଶ୍ଚର୍ଯ୍ୟ ଲାଗିବ ଯଦି ଆପଣ ଚିନ୍ତା କରିବେ। ଲେଖାଯାଏ ତାର ଦେହ ଯାକ ପୁଣି କଣ ଭର୍ତ୍ତି? କେହି ତ ଜଣ ଉଚ୍ଚ ସ୍ୱରରେ ଘା। ଆମର ଏଇଠୁ ଆରମ୍ଭ କରି ନଖ ଯାଇ ଯଦି ଖୋଜିବା, ଗୋଟିଏ ମଧ୍ୟ ବ୍ଲାକ୍ ସ୍ପଟ ବି ହୁଏତ ଭୁଲରେ ନଥିବ। କିନ୍ତୁ ଲାଜାର ଯେତିକି ଚିନ୍ତା କରିନେ ତାର ଇଣ୍ଟୁ 100 ଆମର ଚିନ୍ତା। କେଉଁଠି ଅଛୁ ଆମେ ମାନେ? ଯେତେବେଳେ ମନ ଦେଖନ୍ତୁ ଅସ୍ଥିର, ଶାନ୍ତି ନାହିଁ, ସତେ ଯେପରି ଶାନ୍ତିରେ ରହିଲେ ଟିକେ ଅସୁବିଧା ହେଇଯିବ ନା କଣ? କାହିଁକି ଏମିତି? ଆମେ ମାନେ ଖ୍ରୀଷ୍ଟଙ୍କୁ ରହୁଛୁ। ଆପଣ ଖ୍ରୀଷ୍ଟଙ୍କୁ କେବେ ବିଚଳିତ ହେବାର ଦେଖିଛନ୍ତି ବାଇବଲରେ? ନାହିଁ। ଦେଖିନାହାନ୍ତି? ଗୋଟିଏ ଅଂଶ ପଢିବା ଆପଣ ମାନେ ସୁସ୍ପଷ୍ଟ ହୋଇପାରିବେ। ମାର୍କ ତହିଁର 4 ଅଧ୍ୟାୟ ପଢନ୍ତୁ, 37 ପଦରୁ ପଢନ୍ତୁ। ମାଇକ ଯୋଗେ ପଢିଲେ ଭଲ ହବ, ରେକର୍ଡିଂ ହେଉଛି। ହଁ, ଜଲ୍ଦି। ମାର୍କ 4:37 onwards। ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ଉଚୁଲାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। oh my god, ଆଉ ବାସ୍ ଏକ ମିନିଟ୍। କଣ କରୁଥିଲେ ଯୀଶୁ? ନା ଘର ଦ୍ୱାର ଛାଡି କୁଆଡେ ଟ୍ରେନ ଅଛି, କଣ୍ଟା ବାଞ୍ଜିରୁ ପ୍ରଥମେ କୁଆଡେ ଯିବି ବୋଲି ଦୌଡ଼ିଲେ। ଆରେ which Jesus are we following? କଣ ହେଲା ମ୍ୟାଡାମ ସେଠି ପ୍ରଥମ ଲାଇନଟା 37ରେ? କି ତୋଫାନ? ଆଉ ପ୍ରବଳ ତୁଫାନ ହେଲା। ଗୋଟେ ପଦ ଟିକେ ଧ୍ୟାନ କରନ୍ତୁ। କି ତୋଫାନ କୁହନ୍ତୁ ତ? ପ୍ରବଳ ତୁଫାନ। ପ୍ରବଳ ତୋଫାନ ମାନେ ଗୁଡଗୁଡ କି ଗୁଡଗୁଡ ତିତିଲି ଗଡା ଗୁଡଗୁଡ ଆସିବେ। ପ୍ରବଳ ତୋଫାନ। ଦେଖୁ କେଉଁଠି ଅଛନ୍ତି ଯୀଶୁ? ସମୁଦ୍ରରେ। ଚିନ୍ତା କରିବାର ବିଷୟ। ପ୍ରବଳ ତୋଫାନ ତରଙ୍ଗର ଆଘାତରେ ନୌକା ଜଳରେ କଣ ହେଲା? ପୂର୍ଣ୍ଣ ହେବାକୁ ଲାଗିଲା, ମାନେ ଅପଟୁ ହେଇଯିବ। ଆଉ ଯୀଶୁ କେଉଁଠି ଅଛନ୍ତି? ନୌକାରେ ନା ନୌକା ବାହାରେ? ମାଇକରେ କହିଥିବେ, ସେତେବେଳେ ସେ ମାଇକରେ କହୁଥିବେ, ଉତ୍ତର ଦଉଥିବେ। ଯୀଶୁ କୋଉଠି ଅଛନ୍ତି? ଆଉ କଣ କରୁଛନ୍ତି? ଛୋଟ କଥା କି କଥା? ପ୍ରଭୁଙ୍କ ଲୋକମାନେ ଧନ୍ୟ ହୋଇଯିବ ଆପଣମାନଙ୍କ ଜୀବନ ଯଦି ଯୀଶୁଙ୍କୁ ପ୍ରକୃତରେ ଫଲୋ କରିବା ଆରମ୍ଭ କରିବେ। How can it be? ପ୍ରବଳ ତୋଫାନ ହେଉଛି, ନୌକାରେ ଜଳ ଭରିଗଲାଣି, ଯୀଶୁ ଶୋଇଛନ୍ତି। ତା ପୂର୍ବରୁ ଗୋଟେ ପ୍ରଶ୍ନ ଆପଣମାନଙ୍କୁ, ଏହା ମିଥ୍ୟା ନୁହେଁ ତ? ଜମା ନୁହେଁ। ଥ୍ୟାଙ୍କ ୟୁ ସାର୍। ଜମା ମିଛ ନୁହେଁ।
যিশু সদরে সেখানে শোইছিলে ইট মিন্স তফানরে মধ্য আপন বিন্দাস জীবন বিতাই পারিবে ইট ইজ পসিবল সম্ভব প্রভুଙ୍କ ଘରେ ସୁସ୍ଥିରତାକୁ ଆପଣାନ୍ତୁ ପ୍ରଭୁ ଯୀଶୁ ଜାଣିଥିଲେ ସେ କାହାର ପୁତ୍ର ଅଟନ୍ତି ପ୍ରଭୁ ଯୀଶୁ ଜାଣିଥିଲେ ସେ କିଏ ଅଟନ୍ତି ପ୍ରଭୁ ଯୀଶୁ ଜାଣିଥିଲେ ତୋଫାନ ମତେ କିଛି କରିପାରିବ ନାହିଁ ମୋ ବାପା ଏବେ ମଧ୍ୟ ସିଂହାସନରେ ଅଛନ୍ତି ଏହା ପ୍ରଭୁ ଯୀଶୁ ଜାଣିଥିଲେ ଆମେ ଜାଣିଛୁ ହଁ ଆମେ ଭଲରେ ଜାଣିଛୁ କ'ଣ କହିବି କୋଉ ମୋବାଇଲ ଧରିଲେ କ'ଣ ହବ କୋଉ ଗାଡ଼ି କିଣିଲେ କ'ଣ ହବ କୋଉ କପଡ଼ା ପିନ୍ଧିଲେ ଭଲରେ ଦେଖାଯିବି କୋଉ ସେଲୁନ ଗଲେ ଭଲରେ ଲେପାଲେପି ହେବି କୋଉ ଦୋକାନ ଗଲେ ଭଲ ଭଲ ଜିନିଷ ମିଳିବ ଏସବୁର ଜ୍ଞାନର ଅଭାବ ନାହିଁ ଜୀବନରେ ଯାହାକୁ ଜାଣିବା ଦରକାର ତାହା କେତେ ଜାଣିଛୁ ଯୀଶୁଙ୍କ କଥା ଚିନ୍ତା କରିବା ଦରକାର କେତେ ଆରାମରେ ଅଛନ୍ତି ଶୋଇଛନ୍ତି ଇନଫ୍ୟାକ୍ଟ ମାନେ ତୋଫାନ ବତାସ ଝଡ଼ ଝଞ୍ଜା ତାଙ୍କୁ କିଛି ମଧ୍ୟ ଡିଷ୍ଟର୍ବ କରୁନାହିଁ ଆଉ ଏହା ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ ହଉ ଏହା ଆମମାନଙ୍କର ଆହ୍ୱାନ ହେଉ କି ଆମ୍ଭେମାନେ ମଧ୍ୟ ଆମମାନଙ୍କ ଦୈନନ୍ଦିନ ଜୀବନରେ ଯେଉଁ କଠିନ ପରିସ୍ଥିତି ଆସିଥାଏ ସେସବୁ ଆମମାନଙ୍କୁ ନ ହଲାଇବା ଦରକାର ଦ୍ୟାଟ୍ ଇଜ୍ ଟ୍ରୁ ଖ୍ରୀଷ୍ଟିଆନିଟି ତାହା ବାସ୍ତବ ଖ୍ରୀଷ୍ଟିଆନ ଜୀବନ ଅଟେ ଟିକେ ଥଣ୍ଡା କାଶ ହେଲା କି ନାହିଁ ପୌଲ ସକାଳୁ ଉଠୁ ଉଠୁ ଅଟୋ ଡକା ନହେଲେ ମେଡିକାଲ ଯାଅ ପ୍ୟାନିକ୍ ହୁଅନ୍ତୁ ନାହିଁ ଡିଷ୍ଟର୍ବ ହୁଅନ୍ତୁ ନାହିଁ ତାହା ବାସ୍ତବ ଖ୍ରୀଷ୍ଟିଆନର ଲକ୍ଷଣ ନୁହେଁ ଦାନିଏଲଙ୍କ କଥା ଗୋଟେ ମିନିଟ୍ ପାଇଁ ଚିନ୍ତା କରି ଦେଖନ୍ତୁ କ'ଣ କୁହାଗଲା ଆଦେଶ ଦିଆଗଲା ଦାନିଏଲଙ୍କୁ ଯଦି ପ୍ରାର୍ଥନା କରିବ ଏସି ରୁମରେ ତୁମକୁ ଆମେ ଗଦି ଦେବୁ ମତେ ଯେମିତି ଆପଣ ମାନେ ଦେଇଛନ୍ତି ଏମିତି କୁହାଗଲା ଦାନିଏଲଙ୍କୁ କ'ଣ କୁହାଗଲା କେତେ ଜଲ୍ଦି କୁହନ୍ତୁ ହଁ ସିଂହ ଗାତରେ ପକାଇ ଦିଆଯିବ ଦାନିଏଲ କହିଲେ ପ୍ରଭୁ ଦିନ ରାତି ଦିନକୁ 3 ଥର ଆଣ୍ଠଉଛି ଏଇଟା ପାଇବା ପାଇଁ ବୋଲି କହିଲେ କି नो କମ୍ପ୍ଲେନ୍ ନଥିଂ ସେଦିନ ମଧ୍ୟ ଯାଇକି ପ୍ରାର୍ଥନା କଲେ ସେମାନେ ଆସିଲେ ଦେଖିଲେ ପ୍ରାର୍ଥନା କରିବା ରାଜାଙ୍କୁ ନେଇ ଜଣେଇଲେ ଚାଲ ସିଂହ ଗାତ କ'ଣ କିଛି କଥା ନାହିଁ ସିଂହ ଗାତ କିଏ ତିଆରି କରୁଛି ମୋ ବାପା ତିଆରି କରୁଛି नो ଦିସ୍ ଇଜ୍ ନଥିଂ ଆଉ ସବୁ ଦେଖି ସେ ହେଲା ମଧ୍ୟ ନା ଦ୍ୟାଟ୍ ଇଜ୍ ଟ୍ରୁ ଖ୍ରୀଷ୍ଟିଆନିଟି କୌଣସି ଅଗ୍ନିପରି ପରିସ୍ଥିତି ହଉ କି ବିଚଳିତ କରିଦେଲା ପରେ ପରିସ୍ଥିତି ହଉ ଆମ୍ଭେମାନେ ନ ହେବା ଦରକାର ବିଚଳିତ ପ୍ରେଜ୍ ଦ ଲର୍ଡ ସୁସ୍ଥିର ସର୍ବ ଅବସ୍ଥାରେ ସୁସ୍ଥିର ହାଲେଲୁୟା ପ୍ରେଜ୍ ଦ ଲର୍ଡ ଦ୍ୱିତୀୟ ବଂଶାବଳୀ ବାହାର କରିବା 20 ଅଧ୍ୟାୟ ତହିଁର ପ୍ରଥମ ପଦ ପଢ଼ନ୍ତୁ ଦ୍ୱିତୀୟ ବଂଶାବଳୀ 20 ପ୍ରଥମ ପଦ ଆଜି ପଢ଼ନ୍ତୁ ପୁଣି ଅମନ ସନ୍ତାନ ଗଣ ଓ ସେମାନଙ୍କ ସଙ୍ଗେ ଅମନୀୟ କେତେକ ଲୋକ ଜିହୋଶାଫାଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ ମୋଆବ ନମ୍ବର 1 ଅମନୀୟ ନମ୍ବର 2 ଅମନୀୟ କେତେକ ଲୋକ ତିନୋଟି ଦଳର ଲୋକମାନେ ଆସୁଛନ୍ତି ଏକ ଲୋକଙ୍କ ବିରୁଦ୍ଧରେ ଜଣକ ବିରୁଦ୍ଧରେ ତିନୋଟି ଦଳ ଆସୁଛନ୍ତି ପ୍ରଭୁଙ୍କ ଲୋକମାନେ ଏହାକୁ ଏକ ପାର୍ଶ୍ୱରେ ଆମେମାନେ ଏପରି ବୁଝିପାରିବା ମନୁଷ୍ୟ ଆତ୍ମା ପ୍ରାଣ ଶରୀର ଦ୍ୱାରା ନିର୍ମିତ ଅଟେ ଆଉ ଆମମାନଙ୍କର ପ୍ରତିଟି ପାତ୍ର ବିରୁଦ୍ଧ କରିବା ପାଇଁ ଶୈତାନ କାମ କରିବ ନିଶ୍ଚୟ କରିବ ପ୍ରଭୁ ଯୀଶୁ ସେଠାରେ ବହୁତ କଥା ଲେଖା ଅଛି ପରମେଶ୍ୱର ଗୋଟିଏ କଥା ସେମାନଙ୍କୁ କହୁଛନ୍ତି ତହିଁର ସଲ୍ୟୁସନ ପାଇବା ପାଇଁ 17 ପଦ 17 এই যুদ্ধରେ ଯୁଦ୍ଧ କରିବାକୁ ତୁମ୍ଭମାନଙ୍କର ଆବଶ୍ୟକ ହେବ ନାହିଁ ହେ ଜିହୁଦା ଓ ଜେରୁସାଲେମ ଆପଣମାନଙ୍କୁ ସଜାଅ ତୁମ୍ଭେମାନେ ସୁସ୍ଥିର ହୁଅ କଣ ହୁଅ ସୁସ୍ଥିର ହୁଅ ଆସନ୍ତୁ ଯେତେ ବିରୋଧ ଆସନ୍ତୁ ଯେତେ ରୋଗ ଆସୁ ଯେତେ ବିମାର ଆସୁ ଯେତେ ଅଭାବ ଆସୁ ଯେତେ କଠିନ ପରିସ୍ଥିତି ଆସୁ ଯେତେ ମନ ଦୁଃଖ ଲାଗି ପରିସ୍ଥିତି ଆସୁ କେହି ବିରୋଧରେ ଆସିଯାଆନ୍ତୁ କି ଯାହା ହେଲେ ହେଇଯାଉ ପଛକେ এই যুদ্ধ ତୁମର ନୁହେଁ
ଯୁଦ୍ଧ କାହାର ଅଟେ? ସଦା ପ୍ରଭୁଙ୍କର। ଯୁଦ୍ଧ ସଦା ପ୍ରଭୁ ଲଢ଼ିବେ, ବିଜୟ ସେ ଆମକୁ ଦେବେ। ମତେ ଆସୁନାହିଁ ଗୀତ। ଯୁଦ୍ଧ ସଦା ପ୍ରଭୁ ଲଢ଼ିବେ, ଆଉ ବିଜୟ କାହାର ହବ? ଆମର। ହେଲେ ଆମ କାମ କଣ ଫାଇଟିଂ କରିବା କି? ନା, ଆମ କାମ ତୁନି ପଡ଼ି ରହିବା ଅଟେ। ସୁସ୍ଥିର ରୁହ, ସୁସ୍ଥିର ରୁହ, ବିଚଳିତ ହୁଅନ୍ତୁ ନାହିଁ। ପରିସ୍ଥିତି ଯାହା ହେଉନା କାହିଁକି ବିଚଳିତ ହୁଅନ୍ତୁ ନାହିଁ। କାହିଁକି ଆମେ ବିଚଳିତ ହେବୁ ନାହିଁ ବୋଲି କହିଲେ, ଆମ ଦ୍ୱାରା କିଛି ହୋଇପାରିବ ନାହିଁ। ଆମେ ମନୁଷ୍ୟ ମାତ୍ର ଅଟୁ, କିନ୍ତୁ ଯିଏ ଆମକୁ କରିଛନ୍ତି ସେ ପରମେଶ୍ୱର ଅଟନ୍ତି, ଆଉ ସେ କିଛି ମଧ୍ୟ କରିପାରିବେ ଆପଣ ଛୁଆମାନଙ୍କ ପାଇଁ। ଆମେ କିଛି କରିପାରିବା ନାହିଁ, ଆମ ପାଖରେ ସକ୍ଷମ ନାହିଁ, କିନ୍ତୁ ଯିଏ ଆମକୁ ତିଆରି କରିଛନ୍ତି, ଯିଏ ଆମକୁ ଆପଣ ହାତରେ ଗଠନ କରିଛନ୍ତି, ସେ ଆମର ପରିସ୍ଥିତି ସମୟରେ, ଆମର ଦୁଃଖ ସମୟରେ, ଆମର କଠିନ ଅବସ୍ଥା ସମୟରେ ସେ ନୀରବ ରହିପାରିବେ ନାହିଁ। ହାଲେଲୁୟା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ପୁଣି ଥରେ ରିପିଟ୍ କରି କହିବି, ଜୀବନ ବହୁତ ଭଲରେ ବଞ୍ଚି ହୁଏ। ବିଲିଭ୍ ମି, ବହୁତ ଆରାମରେ ବଞ୍ଚି ହୁଏ। ଆମ ଏଥିପାଇଁ କହୁଛି, ପ୍ରଭୁଙ୍କ ମହା ଅନୁଗ୍ରହରୁ ସେ ଅନୁଭୂତି ଦେଇ ମୁଁ ଯାଉଛି। ଆମ ପରମେଶ୍ୱର କେବେ ଚାହାନ୍ତି ନାହିଁ ତାଙ୍କ ଲୋକମାନେ ଦୁଃଖରେ, କଷ୍ଟରେ, ଭାଙ୍ଗି ପଡି, ଚିନ୍ତାରେ ଭାଙ୍ଗି ପଡି, କାନ୍ଦି କାନ୍ଦି ବଡ ଖରାପ ହେଇକି ବଞ୍ଚନ୍ତି ବୋଲି ନାହିଁ। ତାହା ପରମେଶ୍ୱରଙ୍କ ଇଚ୍ଛା ନୁହେଁ। ମା ବାପା ମାନେ ଆପଣ କହିବେ କି ମତେ ଆପଣଙ୍କ ପୁଅ ଝିଅଙ୍କୁ ଆପଣ ଦୁଃଖରେ ଭାଙ୍ଗି ପଡିବା ସେଥିରେ ଦେଖି ଏନ୍ଜୟ କରିପାରିବେ? କହିପାରିବେ ନାହିଁ। ଆରେ ସେ ଆପଣଙ୍କୁ ଦେଇ ଦେଇଛନ୍ତି ଆମ ପାଇଁ, ସେ କିପରି ଏନ୍ଜୟ କରିପାରିବେ? ସେ କିପରି ଖୁସି ହୋଇପାରିବେ? ଅସମ୍ଭବ ଅଟେ। ଏଣୁ ପରିସ୍ଥିତିକୁ ଆମ୍ଭେମାନେ ଯଦି ଦେଖିବା, ବିଚଳିତ ହେବାର ସମ୍ଭାବନା ବହୁତ ଅଛି। ଦାନିଏଲ ଦେଖିଲେ ସିଂହକୁ ଯେ ତିଆରି କରିଛନ୍ତି, ସିଂହର ମୁଖ ଯେ ବନ୍ଦ କରିପାରିବେ, ଦାନିଏଲର ଦୃଷ୍ଟି ତାଙ୍କ ଆଡ଼କୁ ଥିଲା। ହାଲେଲୁୟା। ଆମର ଦୃଷ୍ଟି କାହା ଆଡ଼କୁ? ଆମେ କାହାକୁ ଦେଖୁଛେ? ସମସ୍ୟାକୁ ଦେଖିବେ ଡିଷ୍ଟର୍ବ ହେଇଯିବେ। ସମସ୍ୟାକୁ ଯେ ସମାଧାନ କରନ୍ତି ତାଙ୍କୁ ଯଦି ଦେଖିବେ, ବିଲକୁଲ ଅବିଚଳିତ ରହିବେ। Praise the Lord. Hallelujah. ପ୍ରଥମ କଥା, ସୁସ୍ଥିର ରହି ବିଚଳିତ କରି ପକାଉଛି। Something fundamentally wrong with your true spiritual life. ବୁଝନ୍ତୁ ଏହାକୁ। ପରିସ୍ଥିତି ମାନଙ୍କର ବିଗିଡ଼ି ଯାଇଛି, ପରିସ୍ଥିତି ମାନଙ୍କର ବହୁତ ଭୟାବହ ହୋଇଯାଇଛି। ନିଜକୁ ଟିକେ ପ୍ରଶ୍ନ ପଚାରିବେ, ସେହି ସମୟରେ ପରମେଶ୍ୱର କଣ ସିଂହାସନ ଛାଡ଼ି ବାହାରେ ରୁହନ୍ତି କି? ପଚାରନ୍ତୁ। ଏତେ ଚିନ୍ତିତ କାହିଁକି? ମୁଁ ଏତେ ବ୍ୟତିବ୍ୟସ୍ତ କାହିଁକି? ଆରେ ସେ ବିଜେପି ସରକାର ନୁହନ୍ତି, ସ୍ୱର୍ଗୀୟ ସରକାର। ଆଜ୍ଞା, he can do anything at any time. Nothing is impossible with our God. Is it true with your life? ନା ଖାଲି ସୁନ୍ଦର ବାକ୍ୟ ଏଇଟା କହିବା ପାଇଁ? ଅନୁଭୂତି କେବେ ପାଇବା? ମୁଁ boldly କହିପାରିବି, I have nothing. At the very same time, I have no ଦୁଃଖ also. ବୁଝା ପଡୁଛି? ଆରାମରେ ରହିବା ପାଇଁ ଟଙ୍କାର କିଛି ଆବଶ୍ୟକ ନାହିଁ। No, zero ଆବଶ୍ୟକ। ବିନ୍ଦାସ ଲାଇଫ ସହିତ, ଆନନ୍ଦ ଲାଇଫ ସହିତ ଟଙ୍କାର କିଛି ଲେନା ଦେନା ନାହିଁ। କପଡ଼ା ଦୋକାନରେ କଣ ମିଳେ ମ୍ୟାଡମ? କପଡ଼ା। ମୋବାଇଲ ଦୋକାନରେ ମୋବାଇଲ, ଆଉ ପିଆନୋ ଦୋକାନରେ ପିଆନୋ, ମାଇକ ଦୋକାନରେ ମାଇକ। ଠିକ ସେହିପରି ଆନନ୍ଦ ଚାଇନା ପ୍ରଡକ୍ଟ ନୁହଁ, ଆମେରିକାନ ପ୍ରଡକ୍ଟ ନୁହଁ। In His presence there is fullness of joy.
ସେ ଯଦି ଅଛନ୍ତି ମାନେ ଆନନ୍ଦ ଅଛି। ପଇସା ଥିଲେ ଆନନ୍ଦ ଲେଖାଇଛି କୋଉଠି ନା ହେଇଥିବ ପ୍ରକାଶିତ 101:305 ଆରେ ଶୈତାନ କେତେ ଦିନ ଆମକୁ ବୋକା ବନାଇବ? ବେଶୀ ନା ତାର ଡ୍ରାମା। ପ୍ରଭୁଙ୍କୁ ରଖନ୍ତୁ ସମ୍ବରରେ, ବାକି କିଛି ଥାଉ କି ନଥାଉ ଆନନ୍ଦ ଯାହା କହିଲେ ମଧ୍ୟ ଯିବ ନାହିଁ। ଆନନ୍ଦ ବହୁତ ସୁନ୍ଦର ବିଷୟଟେ। ଏଥିପାଇଁ ସୁସ୍ଥିର ହେଇକି ରୁହନ୍ତୁ। ପ୍ରଭୁ ଆଜି ମଧ୍ୟ ସିଂହାସନରେ ଅଛନ୍ତି। ସେ ଆଜି ମଧ୍ୟ ଆପଣଙ୍କ ସପକ୍ଷବାଦୀ ଅଟନ୍ତି। ସେ ଆଜି ମଧ୍ୟ ସବୁ କିଛି କରିବା ପାଇଁ ସକ୍ଷମ ଅଟନ୍ତି। Praise the Lord. Hallelujah. ପ୍ରଥମ କଥା, ସର୍ବ ଅବସ୍ଥାରେ ସୁସ୍ଥିର ରହିବେ। ସର୍ବ ଅବସ୍ଥାରେ କିଛି କହିଦେବା ପୂର୍ବରୁ ଟିକେ ଟିକେ ଥମି ଯାଆନ୍ତୁ। ଦେଖିବେ ଆପଣଙ୍କ ପ୍ରତ୍ୟୁତ୍ତର ଗଡଲି ହେଇଯିବ। କିଛି ଲେଖିଦେବା ପୂର୍ବରୁ ମୋବାଇଲରେ ଟେକ୍ସଟ କରିବା ପୂର୍ବରୁ ଗୋଟେ ସେକେଣ୍ଡ ରହି ଭାବନ୍ତୁ ମୁଁ କ'ଣ କରୁଛି। ଟିକେ କାମ ହେଲା ପରେ ଲେଖନ୍ତୁ। ଦେଖିବେ ଆପଣ ଭୁଲ କରିପାରିବେ ନାହିଁ। ଏଇଟା ଆପଣ ପ୍ରତି ଏରିଆକୁ ଆପ୍ଲାଏ କରିପାରିବେ। ମୋତେ ଟାଇମ୍ ନାହିଁ ସେ ଭିତରେ ପଶିବା ପାଇଁ। ବି କାମ୍, ଟିକେ କ୍ଷାନ୍ତ ହୁଅନ୍ତୁ, ଟିକେ ନିରବତା ରକ୍ଷା କରନ୍ତୁ, ଟିକେ ଚୁପଚାପ ବସି ଯାଆନ୍ତୁ, ତାପରେ ରେସ୍ପନ୍ସ କରନ୍ତୁ। Praise the Lord. Hallelujah. Hallelujah. ପ୍ରଥମ କଥା ସୁସ୍ଥିର ହେଉ। ତାପରେ ଲେଖାଯାଏ କ'ଣ? ଆମ୍ଭେ ପରମେଶ୍ୱରଠୁ। ୱାଓ, ଆମ୍ଭେ କିଠୁ? ପରମେଶ୍ୱରଠୁ। କେତେ ସୁନ୍ଦର। ଜାଣନ୍ତି ଆମ ପରମେଶ୍ୱର ବହୁତ ଭଲ ଅଛନ୍ତି। ମୁଁ ଆଗାମୀ 2 ଦିନରେ ପରମେଶ୍ୱରଙ୍କ ସମ୍ବନ୍ଧୀୟ କିଛି କଥା କହିବି। ଆପଣମାନେ ଟିକେ ଆଗରୁ ଆସନ୍ତୁ, ଖାଇକି ଯିବେ। ହାଲେଲୁୟା। ଆମ୍ଭେ ପରମେଶ୍ୱରକୁ ଏହା ଜାଣ। ପରମେଶ୍ୱରଙ୍କ ସମ୍ବନ୍ଧରେ ଗୋଟିଏ କଥା ଅତି ସଂକ୍ଷିପ୍ତରେ କହିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ମନେ କରୁଛନ୍ତି ମୋର ସବୁ ସରିଗଲା, ଆଉ କିଛି ଦେଖାଯାଉନାହିଁ, ଅନ୍ଧକାର ପରି ମନେ ହେଲାଣି, ଧ୍ୟାନ ଦେବେ। ଆଉ କ'ଣ ହେବ କି ନାହିଁ କିଛି ବୁଝା ପଡୁନାହିଁ। ଆଉ କିଛି ରାସ୍ତା ମୋତେ ଦେଖାଯାଉନାହିଁ। କ'ଣ କରିବି କିଛି ମୁଁ ବୁଝିପାରୁନାହିଁ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଯେ ପଥ ଖୋଲନ୍ତି ଏହା ଆପଣମାନେ ଜାଣନ୍ତୁ। ଆମମାନଙ୍କ ପରମେଶ୍ୱର ପଥ ଖୋଲିବା ପରମେଶ୍ୱର ଅଟନ୍ତି। ଯେତେ ପଥ ଆପଣଙ୍କ ଜୀବନରେ ପରିବାରରେ ବନ୍ଦ ହେଇକି ପଡୁଛି, ଆମ ପରମେଶ୍ୱର ଆଜି ମଧ୍ୟ ଜୀବନ୍ତ, ଆଜି ମଧ୍ୟ ଶକ୍ତିମାନ, ଆଜି ମଧ୍ୟ ପାୱାରଫୁଲ। ସେ କୌଣସି ପଥ ମଧ୍ୟ ଖୋଲି ପାରିବେ। ହାଲେଲୁୟା। ଆରେ ଧୀରେ ମାରନ୍ତୁ, ବଥେଇବ ତ। ଭେରି ଗୁଡ୍, ଭେରି ଗୁଡ୍। କଥା ଭଲ ମାନନ୍ତି। ନା ଥାଉ, ମାର ନାହିଁ। ପ୍ରଭୁ ଖୁସି ହେଇଗଲେ ଅସୁବିଧା ନା। ଆଚ୍ଛା, ପିଲାମାନେ କହିଲେ ଓ କୁ ଆକାର କ'ଣ? ସତରେ ମୁଁ ଅବଶ୍ୟ କହିବି ନାହିଁ, ଏଥର କାଲିକି ପରଦିନକୁ ଅଛି, ଅପରେସନ କରିବା, କିଛି କଥା ନାହିଁ। ହାଲେଲୁୟା। ପରମେଶ୍ୱର ପଥ ଖୋଲିବା ପରମେଶ୍ୱର ଅଛନ୍ତି। ଏକ ମା ତାର ଛୁଆକୁ ଧରି ଯାଉଥାଏ, ପ୍ରାନ୍ତରରେ ଯାଉଥାଏ, ଘରରୁ ତୋଡ଼ା ଖାଇକି ଯାଉଥାଏ। ରାସ୍ତାରେ ଯିବା ବେଳକୁ ପୁଅର ଅବସ୍ଥା ବଡ଼ ଖରାପ ହେଲା। ମା କହିଲା, ମୁଁ ଆଉ ତାର ଏ ପରିସ୍ଥିତି ଦେଖି ପାରିବି ନାହିଁ। କିଏ ସେ ମହିଳା? ୱାଓ, ଭଲ ଲାଗୁଛି। ଏମିତି କହୁଥିବେ। ହଁ, ଆପଣଙ୍କୁ ବି ଭଲ ଲାଗିଲା ନା କହିବାରୁ? କହୁଥାନ୍ତୁ। ହାଗାର ନିଜ ଛୁଆକୁ ଧରିକି ଯାଉଥାନ୍ତି। ଗଲାବେଳକୁ କ'ଣ ସରିଗଲା ଆଜ୍ଞା? ପାଣି। ପୁଅ ବହୁତ କଲବଲ ହଉଛି, ଛଟପଟ ହଉଛି। ମା ମାନଙ୍କ ହୃଦୟ ବାସ୍ତବରେ ଓହୋ। ଆରେ ବାପରେ, ଯେଉଁମାନେ ମା ମାନଙ୍କୁ ପାଇଛନ୍ତି ଆପଣମାନେ ଧନ୍ୟ ଅଟନ୍ତି। ମା ମାନଙ୍କୁ ବହୁତ ପ୍ରେମ କରନ୍ତୁ। ହଉ, ତ ସେ କହିଲା, ମୁଁ ମୋର ପୁଅର ଏ ପରିସ୍ଥିତି ଆଉ ଦେଖିପାରିବି ନାହିଁ। ମାନେ କାହିଁ ନା କାହିଁ ହାଗାର ଏହା କହୁଛି, ଆଉ କିଛି ଆଶା ନାହିଁ, ଆଉ କିଛି ହେଇପାରିବ ନାହିଁ, ସବୁ ସରିଗଲା, ଆଉ ଏ ରୋଗ କେବେ ଭଲ ହବ ନାହିଁ। ମୋ ପୁଅ
आउरी केबे सुधुरी पारिबो नाही मो स्वामी केबे आउरी चेंज हबो नाही मोर झोर केबे मैरिज हो किए बोला तुमको हबो के बोला परमेश्वर आज मगे पथ खोली पारंती हागार पुत्र जदि पुणी थरे जीवन फेरिकी पाउची पढिबा टिके तो बोलरे जानि पारिबा आदि पुस्तक तोहिर 21 अध्याय जल्दी बाहर करिवे परंतु तोहिर 15 14 अनंतर अब्राहम प्रभातरे उठी रोटी और जल पूर्ण कुंभा घेनी हागारर स्कंदरे देई बालक को समर्पण करी ताहाकु विदाय कले तहिरे से प्रस्थान करी बर्सेबा नामक प्रांतରରେ पथ हराइला पुणी कुंभार जल शेष होते जल सरी गला हागार गोटे बुदार मूଳରେ बालक को छाड़ी देला माने आउ किछ आशा नाही आउ किछ ही पारिबो नाही गला सरी तो गला आउ छाड़ माने छाड़ी देला छाड़ देखंदो यार अर्थ मो जीवन रे प्रभु आउ किछि करि पारिबे नाही बोली जो माने चिंता करूछंती मु समान को एनकरेज करि कहबा पई चाहूची हागार पुत्र रे जीवन जहा मृत्यु अवस्था प्राय हो जाइतला परमेश्वर ताको अनाइले तार रोग सुनिले पुणी थरे ता पई पथ खोलिले से पुणी थरे जीवन पाइला ते प्रश्न उठुछ कोन से परमेश्वर आज नाहंती बिल्कुल अच्छे से परमेश्वर को कर्ण कौन आज नहीं बिल्कुल कौन अच्छे से कौन आम डाक शुणिबे ना बिल्कुल शुणिबे से कौन आमको प्रेम करना बिल्कुल करूछंती परमेश्वर गॉड इज ऑलवेज देयर फॉर अस मु कहला पई चाहे आपन स्वामी हो त आपन पाखरे नथबे आपन स्त्री हो त आपन बुझ नथबे हो त बोझ आपन मन को जानि पर नथबे किंतु जो परमेश्वर आपन निज हाथ रे आपन को गठन करिसेंती निज प्राण देइछंती से केबे छाड़ी नांती कि छाड़ी पारिबे नाही ना कि बाप केबे हतोत्साह होंतु नाही क्रिश्चियन जीवन दुख रे शरीर जीवन हे बुझंतु we do not serve mati got it बुझले हमें माटी को पूजा करूना हमें प्रतिमा को पूजा करूना हमें पत्थर को पूजा करूना हमें माटी को पत्थर को जल को पवन को प्रकृति को जे गोटे वाक्य सृष्टि करूछंती हमें तांकर पूजा आराधना करूछु आ से परमेश्वर हमर शुणंती आ से कार्य करिबा पई आज मत सक्षम अटंती ताली दिखे बाजू नहीं प्रभु मारो नहीं दरकार है तुम ताली का दरकार मु कहले मारो मारो नहीं एछि कथा नहीं प्रभु सब देखुछंती तू सते माटी मुसे दोडोड़ा काथे ओरे एछि कथा नहीं बहुत कष्ट लागुची छाड़ तो समय भी नहीं वर्णना कर जल शेष हो गला जल जीवन को बुझाए आउ बचिबार आशा नहीं आउ सुधुरिबार आशा नहीं मो पिला आउ उत्तीर्ण करि पारिबो नहीं आउ जॉब केबे हेबो नहीं आउ रोग केबे भल हबो नहीं आमे आउ केबे मंगल को देखि पारिबो नहीं ए समस्त नेगेटिविटी थॉट्स गुडा को दैट इज फ्रॉम हेल बुझंतो ता नरकर गोटे ता शैतान गोटे अरे हम परमेश्वर केबे मध्य हमको दुख रे निम्न स्तर रे देखिबा को चाहि पारिबे नाही एथिमे सुस्थिर होंतु टिके निरबर टिके पसंद मुखिए मु कोन आसी कि मते गठन करिसंती एंड से कि ओटंदी से कोन करि पारंती केबे बससे भाबिछु हमर चिंता कोन डाक्टर कोन कर पारिबे डाक्टर जद कह देबा हबो ना बोले आमा हबो ना की कथा आगे अरे जे प्रकृतवादी अछंती जे इलेक्शन औषधर किछि मतलब नै तांको वन वर्ड कहि देले सब होई जेबो हमें कोन सतरे ताको विश्वास करूछु
ଆମେ ମାନେ କେଉଁ ନାମରେ ଖ୍ୟାତ ଆଜ୍ଞା? ବ ଇକାର ବି ଆଉ ସ୍ୱା ତାପରେ ସ ଇକାର। ଆମେ ସତ୍ୟରେ ବିଶ୍ୱାସୀ ତ? ଆପଣଙ୍କୁ ଏବେ ବିଲକୁଲ ଏଥିପାଇଁ ତ ଆସିଛୁ। ଆଚ୍ଛା, ବାହାର କରନ୍ତୁ କଣ ଟିକେ ଜଲ୍ଦି। ଯାକବ 1 ପଢନ୍ତୁ 2 ପଦ ଶୀଘ୍ର। ହେ ମୋର ଭାଇମାନେ, ହଁ ତୁମ୍ଭେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ଯେତେବେଳେ ହୁଅ, ମୁଁ ଆରମ୍ଭରୁ କହିଥିଲି ଜୀବନରେ ପରୀକ୍ଷା ଆସିବ, ମନେ ରଖିବେ। ଆଉ ଭିନ୍ନ ଭିନ୍ନ ଭୟଙ୍କର କଠିନ ପରିସ୍ଥିତି ଆସିବ, ଦ୍ୟାଟ୍ ଇଜ କମନ୍, ଆସିବ। ଆଚ୍ଛା, କଥା ହେଉଛି ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେଲା ବେଳକୁ ଆମର ରିଆକ୍ସନ କ'ଣ ହେବା ଦରକାର? କୋଉଠି ଟିକେ କାନ୍ଦିବି, କୋଉଠି ଟିକେ ଟାୱଲରେ ପୋଛିବି, କୋଉ ୱାସରୁମରେ ଯିବି, ଘରେ ଟିକେ ଜାଗା ନାହିଁ। ପ୍ରଭୁ, ଆମ ରିଆକ୍ସନ ଏମିତି ହେବା ଦରକାର କି? କ'ଣ ଆମ ପ୍ରତିକ୍ରିୟା କ'ଣ ରହିବା ଦରକାର ସେଇଠି? ଆରେ ବୋଲିଏ ନା ମ୍ୟାଡାମ, ମାଇକ୍ କିଏ ଧରିଛ? ଠେଙ୍ଗା କରିଦେଲ। ଆନନ୍ଦର ବିଷୟ ବୋଲି ମନେ କର। କ'ଣ ବୋଲି ମନେ କରି ଦେଖୁ? ଆନନ୍ଦ। କେବେ ବସିକୁ ଚିନ୍ତା କରିଛୁ ଆମେ ବାକ୍ୟକୁ? ପରୀକ୍ଷା ଯେବେ ଆସିବ ଆମେ କ'ଣ ବୋଲି ମନେ କରିବା ଦରକାର? ପୁଣି ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ଆଇ ୱାଜ୍ ୱେଟିଂ ଫର ଦିସ୍ ଟାଇମ୍। କିଏ କଥା କହିପାରିବ ଜାଣନ୍ତି? ଯେ ପ୍ରକୃତ ବିଶ୍ୱାସୀ। କୌଣସି ପ୍ରତିକୂଳ କଠିନ ପରିସ୍ଥିତି ଯେ ଯୀଶୁଙ୍କ ଠାରେ ହୃଦୟ ସହିତ ବିଶ୍ୱାସ କରନ୍ତି ତାକୁ ହଲାଇ ପାରିବ ନାହିଁ। ସେ ବିଶ୍ୱାସ ଅଛି ଆମ ପାଖରେ ନା କେବଳ ନାମରେ? ପ୍ରଭୁଙ୍କ ଲୋକମାନେ, ମୁଁ ଏଠାରେ ବଡ଼ ବଡ଼ ହେଉନାହିଁ। ଖ୍ରୀଷ୍ଟିଆନ ଜୀବନ ଈଶ୍ୱରଙ୍କ ବାକ୍ୟକୁ ଅନୁଭବ କରି ବଞ୍ଚିବାର ଜୀବନ ଅଟେ। କେବେ ଅନୁଭବ କରିବା? ଅବିଚଳିତ ଜୀବନ କେବେ ପାଇବା? ଆନନ୍ଦ ଜୀବନ କେବେ ପାଇବା? ଖୁସିରେ ବଞ୍ଚିବା କେବେ? ଚିନ୍ତାଶୀଳ କେବେ ହେବା? ମଲା ପରେ କି? ଆମ ପ୍ରଭୁ ଭୂତ କି? ପ୍ରତିମା କି? କାଠ କି ସେ? କ'ଣ ଜାଣ? ମତେ ଟିକେ ଜାଣେ ରେ ବାପା, ମତେ ଟିକେ ଜାଣେ ମୁଁ କିଏ। ହାଲେଲୁୟା। ଆମ ପରମେଶ୍ୱର ପଥ ଖୋଲନ୍ତି, ପଥ ଖୋଲି ପାରିବେ। ସେ କିଛି ବି କରିପାରିବେ। ଡୁ ୟୁ ନୋ ହୁ ଇଜ ଗଡ୍ ଆକ୍ଚୁଆଲି? ଗୋଟିଏ ଶବ୍ଦରେ ଯଦି କହିବା ପ୍ରଭୁ କିଏ, ଗଡ୍ ଇଜ ହି। ମନେ ରଖିବେ, ଜୀବନ କାଳ ମନେ ରଖିବେ, ଗଡ୍ ଇଜ ହି who can do anything at any time. That is God. ପରମେଶ୍ୱର ସେ ଅଟନ୍ତି। ବାଇବଲର ପରମେଶ୍ୱର ସେ ଅଟନ୍ତି ଯେ କିଛି ମଧ୍ୟ କେବେ ମଧ୍ୟ କରିପାରିବେ। ମୁଁ ପୁଣି ସେପରି ପରମେଶ୍ୱରଙ୍କୁ ବିଶ୍ୱାସ କରୁଛି, ଆଉ ପରିସ୍ଥିତି ଟିକେ ଗଡ଼ବଡ଼ ହେଲା ବେଳକୁ ମୋ ଠାରୁ ଆଉ ଅଧମ ଅବିଶ୍ୱାସୀ କେହି ଦେଖା ଯାଉନାହାନ୍ତି। ଆଣ୍ଠେଇ ମଧ୍ୟ ଦେଇଥିବି, ଆଉ ଆଣ୍ଠୁରୁ ଉଠିଲା ପରେ କାନ୍ଦିବା ମଧ୍ୟ ଚାଲୁଥିବ। ଏପଟେ ଆଣ୍ଠେଇ ଦେଇଥିବେ, ଆଖିରୁ ଝର ଝର, ସେପଟେ ପ୍ରାର୍ଥନା ସରିଲା ପରେ ଅନ୍ୟକୁ କଲ୍ କଲ। ଏପଟେ ପ୍ରାର୍ଥନା କରିଦେଇଥିବେ, ପ୍ରାର୍ଥନା ସରିଲା ପରେ ସେପଟେ କଲ୍ କରି ପଇସା ମଧ୍ୟ ମାରି ଦେଇଥିବେ। ଏହା କ'ଣ ବିଶ୍ୱାସ? ଆମେ କହିପାରିବା କି ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଯାଏ କାହାର ସାହାଯ୍ୟ ନେଉନାହିଁ ଏକ୍ସେପ୍ଟ ଗଡ୍? କହିପାରିବା? କହିପାରିବା? କେବେ କହିବା? ପରମେଶ୍ୱର ଅଛନ୍ତି, ଏହା ବିଶ୍ୱାସ କରୁଛୁ ଆମେ? ସମସ୍ତେ ଆମକୁ କହିବା କୋଉଠି ଅଛନ୍ତି, କୋଉଠି ଅଛନ୍ତି ପରମେଶ୍ୱର? କାହିଁ ଆମ ବିଶ୍ୱାସ ଲାଇଫ୍ କାହିଁ? ଆମର ଷ୍ଟ୍ରଙ୍ଗନେସ୍ କାହିଁ? ଆମର ଆନନ୍ଦର ଜୀବନ କାହିଁ? ପରମେଶ୍ୱର ଅଛନ୍ତି ପରା। ଆରେ ଆମର ବିଶ୍ୱାସ କେଉଁଠି? ଆମେ କ'ଣ ସତ୍ୟରେ ତାଙ୍କୁ ଜାଣିଛୁ ହୃଦୟରୁ, ନା ଖାଲି ନାମରେ? ଆଉ ସର୍ବଶକ୍ତିମାନ ଅନୁଭବ କେବେ କରିବା ତାଙ୍କୁ? ଜିହ୍ୱା ଚିରି ଅନୁଭବ କେବେ କରିବା? ଜିହ୍ୱା ରହି ପାଳନ କରିବେ ବାସେ? ମତେ କଲେନି ତ, କାହିଁକି କରୁନାହାନ୍ତି? ବହୁତ କଥା ଅଛି, କହିହବ ନାହିଁ। ପ୍ରଭୁଙ୍କ ଲୋକମାନେ ପ୍ରଥମ କଥା କହିଲେ ସୁସ୍ଥିରତା ଆପଣାନ୍ତୁ। କାହାର
ସାବଧାନ ରୁହନ୍ତୁ। ପ୍ରଥମ କଥା। ଦ୍ୱିତୀୟ କଥା, ପରମେଶ୍ୱରଙ୍କ ନାମ ବିଷୟରେ ଗୋଟିଏ କଥା ମୁଁ କହିଲି, ପରମେଶ୍ୱର ପଥ ଖୋଲିବା ପରମେଶ୍ୱର ଅଛନ୍ତି। ଇସ୍ରାଏଲ ଲୋକମାନେ ମିଶ୍ର ଦେଶରେ ଦାସତ୍ୱର ବନ୍ଧନରେ ଥିଲେ। ଦିନ ରାତ୍ରି ପରିଶ୍ରମ, କଠିନ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କୁ ବେତନ ମିଳୁନଥିଲା। ବହୁତ ଦୁଃଖ, ଯାତନା, କ୍ଲେଶ, ବେଦନାରେ ସେମାନେ ସଢି ଯାଉଥିଲେ ବୋଲି କୁହାଯାଇପାରିବ। ଯେତେବେଳେ ସେମାନେ ହାହାକାର କ୍ରନ୍ଦନ କଲେ, ଈଶ୍ୱରଙ୍କ ନିକଟରେ ଡାକ ପକାଇଲେ, ପରମେଶ୍ୱର ମଶାଙ୍କୁ ପଠାଇ ଫାରୋର କବଳରୁ ରକ୍ଷା କରି ଆଣିଲେ। ଓକେ, ସେମାନେ ଭାବୁଛନ୍ତି ଆଉ ବଡ ଏନ୍ଜୟ କରି ପ୍ରଶଂସା ଗୀତ ଗାନ ଗୁଣାନୁବାଦ କରି ଫେରିଲା ବେଳକୁ ଭାବୁଛନ୍ତି ଆମେ ସମ୍ପୂର୍ଣ୍ଣ ତ୍ରାହି ପାଇଗଲୁ। କିନ୍ତୁ ସାମ୍ନାରେ କଣ ଅଛି? ଆଜ୍ଞା, ଗୋପାଳପୁର ସମୁଦ୍ର। କଣ ଅଛି ସାମ୍ନାରେ? ସୁଭାସାଗର। ଦେଖିଦେଲେ ମହାସମୁଦ୍ର ସାମ୍ନାରେ ଅଛି। ଭାବିଲେ ଆଉ ଆମର ପଥ ସବୁ ବନ୍ଦ, ରାସ୍ତା ସବୁ କ୍ଲୋଜ, ଆଉ କିଛି ହେବ ନାହିଁ। Again ପରମେଶ୍ୱର କହୁଛନ୍ତି be still, ଟିକେ କ୍ଷାନ୍ତ ହୁଅ, ସୁସ୍ଥିର ଟିକେ ହୁଅ। ପରମେଶ୍ୱର ସେଇଠି ମଧ୍ୟ ଆପଣ ଲୋକମାନଙ୍କ ରବ ଶୁଣିଲେ ଆଉ ସମୁଦ୍ରକୁ ଦୁଇ ଭାଗରେ ବିଭାଜିତ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମ ଜୀବନରେ ଯେବେ ସମୁଦ୍ର ଆସିବ, ମୋର ବିଶ୍ୱାସ ଅଛି ତ ପ୍ରଭୁଙ୍କ ପାଖରେ ଖୋଲିଯିବ ରାସ୍ତା। ସେ ନିଜେ ପଥ ଅଟନ୍ତି। ଯୀଶୁ କହିଲେ ମୁଁ ପଥ। ଯୀଶୁ ନିଜେ ପଥ ଅଟନ୍ତି। ଆଉ ସେଇ ଯୀଶୁ ଆମର ପରମେଶ୍ୱର ଅଟନ୍ତି। ସେ ଆମର ମାଲିକ ଅଟନ୍ତି। ସେ ଆମର ପ୍ରଭୁ ଅଟନ୍ତି। ପଥ ସେ ଖୋଲିବେ, ତାଙ୍କର କାର୍ଯ୍ୟ ସେଇଟା। ଆମର କାର୍ଯ୍ୟ ଆମେ କରୁଛୁ କି? ବାଳକର ରବ ଶୁଣିଲେ ପରମେଶ୍ୱର, ଆମେ ଡାକୁଛୁ ତ ତାଙ୍କୁ ଯେପରି ଡାକିବା କଥା। ଡାକିଲା ପରେ କେବଳ ଡାକିଦେଲେ ହୁଏ ନାହିଁ, ଯାହା ଦରକାର ପ୍ରଭୁ ଶୁଣନ୍ତୁ ବୋଲି, ଅର୍ଥାତ୍ ବିଶ୍ୱାସ ଯୁକ୍ତ ପ୍ରାର୍ଥନା ଅଛି ତ। ସେ ମତେ ଡାକିଲେ, ଆମେ ମତେ ଡାକୁଛୁ, ଆମ ପ୍ରାର୍ଥନା କାହିଁକି ଶୁଣାଯାଉ ନାହିଁ? ମଶା ହସ୍ତ ବଢାଇଲେ ସମୁଦ୍ର ଦୁଇ ଭାଗ। କିପରି ହସ୍ତ ବଢାଇବା ପାଇଁ କହୁଛନ୍ତି ପାଉଲ? ସୂଚି ହସ୍ତ। ପବିତ୍ର ଜୀବନ ଅଛି ତ କାହିଁକି ଶୁଣିବେ? ସେ ପ୍ରଭୁଙ୍କ ଲୋକମାନେ ପରମେଶ୍ୱର ବଦଳି ନାହାନ୍ତି। ପରମେଶ୍ୱର ପରିବର୍ତ୍ତନ ଅଟନ୍ତି। ଯୋଉ ପରମେଶ୍ୱର ହାଜାର ପାଇଁ ପଥ ଖୋଲିଲେ, ସେଇ ପରମେଶ୍ୱର ଆଜି ଖୋଲି ପାରିବେ। ଯୋଉ ପରମେଶ୍ୱର ମଶାଙ୍କ ଉପରେ ତାଙ୍କ ଲୋକମାନଙ୍କ ପାଇଁ ପଥ ଖୋଲିଲେ, ସେ ପରମେଶ୍ୱର ଆଜି ମଧ୍ୟ ପଥ ଖୋଲି ପାରିବେ। କଥା ହଉଛି ସୂଚି ହସ୍ତ। ପବିତ୍ର ଜୀବନରେ, ପବିତ୍ର ସ୍ୱଭାବରେ, ପବିତ୍ରତାର ସହିତ ତାଙ୍କ ନିକଟରେ ଯଦି ଡାକ ପକାଇବା, ନିଶ୍ଚୟ ଦ୍ୱାର ଖୋଲା ହେବ। ହାଲେଲୁୟା। ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ନାହିଁ, ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ କୃପା କର, ପ୍ରଭୁ ତୁମେ କିଛି କରିଦିଅ ପ୍ରଭୁ। ସେ ପ୍ରାର୍ଥନା ପରେ କରନ୍ତୁ। ସେ ପ୍ରାର୍ଥନା ପୂର୍ବରୁ ଏହା କରନ୍ତୁ, ପ୍ରଭୁ ମତେ ଟିକେ ବଦଳାଇ ଦିଅ, ପ୍ରଭୁ ମୋର ମନ ଟିକେ ଚେଞ୍ଜ କରିଦିଅ, ପ୍ରଭୁ ମୋର ପ୍ରାର୍ଥନା ଘର ଛାତ ଉପରକୁ ଯାଉନାହିଁ, ପ୍ରଭୁ କନେକ୍ସନ ବ୍ରେକ୍ ହେଇଯାଇଛି, ପ୍ରଭୁ ଟାୱାର ଲାଗୁନାହିଁ, ପ୍ରଭୁ ମତେ ଟିକେ ପରିଷ୍କାର କରିଦିଅ। ପରିଷ୍କାର ହେଲା ପରେ ପରିଷ୍କୃତ ହୃଦୟ ସହିତ, ପବିତ୍ର ମନ ସହିତ ଯଦି ଡାକିବା, ନିଶ୍ଚୟ ସେ ଶୁଣିବେ, ପଥ ନିଶ୍ଚୟ ଖୋଲା ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ଲୋକମାନେ ପାଉଲଙ୍କୁ ସିଲାଙ୍କୁ ବନ୍ଦୀ ଗୃହରେ ପକାଇ ଦିଆଗଲା, ଭିତର କୋଠରୀରେ, କାରାଗାରରେ। ଓଡ଼ିଆରେ କଣ ହବ? ଜେଲ। ଓଡ଼ିଆରେ ଜେଲ, ଇଂରାଜୀରେ କାରାଗାର। ମଜା କରୁଥିଲି ସାର୍। ପ୍ରଭୁଙ୍କ ଲୋକମାନେ ଚିନ୍ତା କରନ୍ତୁ, ପାଉଲ କେଉଁ କାର୍ଯ୍ୟ ସକାଶୁ କାରାଗାରରେ ନିକ୍ଷେପ କରାଗଲେ? ଚୋରି, ଡକାୟତି, ଆଜ୍ଞା ପ୍ରଚାର କାର୍ଯ୍ୟ। ଚିନ୍ତା କରିବା ଦରକାର। ମୁଁ କାଲି ନିଶ୍ଚୟ କହିବି, ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ନିମନ୍ତେ ଏ ବ୍ୟକ୍ତି କଣ ଖାଇଲା? ମାଡ଼। ସମସ୍ତେ ମିଶି ପ୍ରହାର କରିଛନ୍ତି। ଜାଣନ୍ତି, ପ୍ରେରିତ 16,000 କଥା ମୁଁ ପଢୁନାହିଁ, ସମୟ ଅନୁମତି ଦଉନାହିଁ। ସମସ୍ତେ ମିଶି ଏତେ ପ୍ରହାର କଲେ ମାନେ କହୁନାହିଁ। ଯଥେଷ୍ଟ ପ୍ରହାରିତ ହେଲା ପରେ ଯାହାର ବାପା ଯାହା ବଲେ ଛାଡ଼ିଦେଲେ କି ତାଙ୍କୁ? ଛାଡ଼ିଦେଲେ ନାହିଁ। କଣ କଲେ? ହରି କାଠ ଲଗାଇ ଭିତର
କାରାଗାରରେ ପକାଇଦେଲେ। ଯା ଯେତେ ପ୍ରଚାର କରିବ ଏଥର କାନ୍ଥ ବାଡ଼କୁ କରୁଥା। କେମିତି ଲାଗୁଥିବ ପାଉଲଙ୍କୁ? ଟିକେ ନିଜକୁ ଗୋଟିଏ ମୁହୂର୍ତ୍ତ ପାଇଁ ପାଉଲଙ୍କ ଜାଗାରେ ରଖନ୍ତୁ। 2 ଦିନ ଗିର୍ଜା ଆସିବେ କି ନାହିଁ, 4 ଦିନ ବେଳକୁ ଟିକେ ଅଭାବ ପଳେଇ ଆସିଲେ ମୁଁ ଏତେ ପ୍ରାର୍ଥନା କରୁଥିଲି, ଲାଜ ଲାଗୁଛି। ପ୍ରାର୍ଥନା କରୁଥିଲା ଇଏ ଯେ ପ୍ରଭୁ ଆକୁ ଦେଇନାହାନ୍ତି। ପୁଣି ପାଉଲଙ୍କ କଥା ଟିକେ ଚିନ୍ତା କରନ୍ତୁ। ଯୀଶୁଙ୍କ ପରେ ପରେ ଯଦି କେହି କହିପାରିଲେ ବାଇବଲରେ ଫଲୋ ମି, ସେ ହେଉଛନ୍ତି ପାଉଲ। ସେହି ବ୍ୟକ୍ତି ଯୀଶୁଙ୍କ ନିମନ୍ତେ ପ୍ରହାରିତ ହେଲେ, ମାଡ଼ ଖାଇଲେ, ନିନ୍ଦା ଶୁଣିଲେ, ଅପମାନ ଶୁଣିଲେ, କାରାଗାରରେ ଅଛନ୍ତି, ଭାଙ୍ଗି ପଡ଼ିଲେ, ଯୀଶୁଙ୍କୁ ଛାଡ଼ିଦେଲେ, ପ୍ରାର୍ଥନା ଛାଡ଼ିଦେଲେ, ବାଇବଲ ଫେଙ୍ଗିଦେଲେ, ଗିର୍ଜା ଛାଡ଼ିଦେଲେ, ଆଉ ପ୍ରେତର କହୁନାହାନ୍ତି। What a challenge! ଆମେ ଟିକେ ଭୁଲରେ ମଧ୍ୟ ତାର 10 ଭାଗରୁ 1 ଭାଗ ହେବା। ଯୀଶୁଙ୍କ ନିମନ୍ତେ ନିନ୍ଦା, ତାଡ଼ନା, ଅପମାନ, ବଦନାମ, ଦେହ ଖରାପ ହେଇଗଲା ପରେ, ଆଚ୍ଛା ଜେଲଖାନାରେ କି ବିରିୟାନୀ ମିଳୁଥିବ ତାଙ୍କୁ? ମତେ ପ୍ରଭୁଙ୍କ ଦାସ ନାଚରେ କହିଲେ, ଷ୍ଟିଫେନ୍ ବାବୁ ଯାହା ଚାହିଁବ ତାହା ଖାଇପାରିବ। ମୁଁ ଭାବିଲି ମାଇ ଗଡ୍ ରିୟଲି? ମତେ କହିଲେ ଯାହା ଚାହିଁବ, ଆଉ ଜାଣନ୍ତି ମାରୱାଡ଼ି ହୋଟେଲ ଆସିଯାଆନ୍ତୁ ଖାଇବା ପାଇଁ, ପଇସା ଦେବେ। Hallelujah. Think about Paul. ମାନେ କି ପ୍ରେମ ତାଙ୍କର ଈଶ୍ୱରଙ୍କ ସହିତ। କିଛି ପ୍ରତିକୂଳ ପରିସ୍ଥିତି ଯୀଶୁଙ୍କ ଠାରୁ ତାକୁ ଅଟକାଇ ପାରୁନାହିଁ, ଯୀଶୁଙ୍କ ଠାରୁ ବିଚ୍ଛେଦ ଆଣୁନାହିଁ। ହାଲେଲୁୟା। ସେଇଟା ଗୋଟେ ଖ୍ରୀଷ୍ଟିୟାନ ଜୀବନ। ସେ ଗୋଟେ ପଦଟା ପଢିବା, ଆମେ ସାରିବା ପାଇଁ ଯିବା। 16 ପ୍ରେରିତ ତହିଁର 25 ପଦ ପଢିଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ସିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଏଇଟା ମୋତେ ବଡ଼ ଇଣ୍ଟରେଷ୍ଟିଂ। କେତେବେଳେ ପ୍ରାର୍ଥନା କରୁଛନ୍ତି ଏମାନେ? ଓହୋ, ମୋର ମସ୍ତିଷ୍କ ଟାୱାର ତ ଧରୁନାହିଁ। ହୁଏତ ତମେ ମାଡ଼ ଖାଇଛ, ପ୍ରହାରିତ ହୋଇଛ, ପିଟା ଖାଇଛ, ପିଠା ଖାଇଛ, ମୁଥ ଖାଇଛ, କଥା ଖାଇଛ, ପୁଣି ରାତି ଅଧରୁ ଉଠି ପଡୁଛ। And that କଣ? ଆରେ ସିଲା ଟିକେ ମତେ ଗୋଡ଼ ହାତ ଚିପି ଦେରେ ବୋଲି କହିବାକୁ କି? ନାଇଁ, ଏବଂ ସିଲା କଣ କରିବା? ପ୍ରାର୍ଥନା। ସିଲା ମତେ ତାର ମধ্যে ମୁଣ୍ଡ ଖରାପ। ଦେଖ କଣ ପାଉଲ ମନେ କଣ ପାଉଲ ପ୍ରାର୍ଥନା କରିବାକୁ, ମାନେ କୌଣସି ପ୍ରତିକୂଳ ପରିସ୍ଥିତି ପ୍ରାର୍ଥନା କରିବା ଠାରୁ ଆମକୁ ଅଟକାଉ ନାହିଁ। ଖ୍ରୀଷ୍ଟିଆନ ଲାଇଫ। ଆଉ ଗୋଟେ ବିଚିତ୍ର କଥା, ମଧ୍ୟରାତ୍ରିରେ ଉଠିଛନ୍ତି ଜେଲଖାନାରେ ରହି। ଆଟଲିଷ୍ଟ ସକାଳେ ଟିକେ ବିରାମ କରିଥାନ୍ତେ, ସକାଳେ ଉଠିଥାନ୍ତେ। ନାଇଁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ ବାଇବଲ କେବଳ ପଢନ୍ତୁ ନାହିଁ ବା ପଢିକି କେବଳ ସନ୍ତୁଷ୍ଟ ହୋଇ ରହିଯାଆନ୍ତୁ ନାହିଁ, ଟିକେ ଅନୁଭବୀ କେବେ ହେବି ଏଇ ଖୋଜରେ ରୁହନ୍ତୁ। ଆଉ ସେଥିପାଇଁ ପ୍ରାର୍ଥନା କରୁଥାନ୍ତୁ। ପଢନ୍ତୁ କଣ? ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ। କେତେବେଳେ ମହାଭୂମିକମ୍ପ ହେଲା? ଯେତେବେଳେ କମ୍ପ୍ଲେନ କଲେ, ଘର ଛାଡ଼ି ପଳେଇଲେ, ଚର୍ଚ୍ଚା ଛାଡ଼ିବା ଆସିବା ଛାଡ଼ିଦେଲେ। ବନ୍ଦ ହୋଇଥିଲା ଦ୍ୱାର ସେତେବେଳେ ହିଁ ଖୋଲା ହବ, ଯେତେବେଳେ କଠିନ ପରିସ୍ଥିତି ଆସିଲେ ପ୍ରଭୁଙ୍କୁ, ପ୍ରଭୁ ତୁମେ କୁଆଡ଼େ ବୋଲି ନ ପଚାରି ପ୍ରଭୁଙ୍କୁ କୁହ, ପ୍ରଭୁ ମୁଁ ଏଇଠି, ତମେ ମଧ୍ୟ ଆସ। ପ୍ରଭୁଙ୍କୁ ନ ଛାଡ଼ିଲେ ହେବ ବନ୍ଦ ଦ୍ୱାର ଖୋଲା। କଠିନ ପରିସ୍ଥିତି ଆସିଲା, ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଆଉ ମତେ ଲାଗେ ଆମ ପରି ଦୁର୍ଭାଗ୍ୟ ଲୋକ ହୁଏତ ନାହାନ୍ତି। ଟିକେ ମଧ୍ୟ ପ୍ରଭୁଙ୍କ ପାଇଁ କିଛି ସହ୍ୟ କରିବାର ସୁଯୋଗ ମିଳୁନାହିଁ ଆମକୁ। କିଛି ଦେଶମାନଙ୍କରେ ଦେଖନ୍ତୁ ଆଜ୍ଞା, ବାଇବଲ ମନ, ଚର୍ଚ୍ଚ ମନ। କେତେ ଧନ୍ୟ ଆମେ ହେବା ଦରକାର, କେତେ କୃତଜ୍ଞ ହେବା ଦରକାର। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା। ଏ ମହାଭୂମିକମ୍ପ ମଧ୍ୟ ବଡ଼ ଇଣ୍ଟରେଷ୍ଟିଂ କଥା, ମୁଁ ସର୍ଟଲି କହିବି। କି ଭୂମିକମ୍ପ ହେଲା ପୁଣି? ମହାଭୂମିକମ୍ପ। ଆଚ୍ଛା,
महाभूमिकंप हेले हजार हजार लोक स्वाहा होइजिबा कथा कि नहीं आगे जण हेले हे ना देखी कथा आगे अरे जण तो माने नथि पुनी हेच कोन महाभूमिकंप there is the hand of God there is the power of God प्रभु लोक माने परमेश्वर जतबेले काम करिबा आरंभ करिवे सब प्रकार बंधन छिंडिब सब द्वार उन्मुक्त हब सब पथ खोलिब प्रेज द लॉर्ड हालेलुया जानतु परमेश्वर पथ खोलिबा परमेश्वर अटंती आसंतु चक्षु बंद करिबा आसंता काली शीघ्र आसंतु बहुत समय देखिबा आमे माने प्रभु को खोले माने मोर सब